प्लाटिनम देखांतु बोली मु देखौची आज देखियारे सहाय्य करचोनी मते भरपूर पाल बाबू आउ सागर ठिया होइचोनी बर्तन नेहा मैडम सुनीता मैडम कोडे पढ़ेले ठिया भितर हाँ आज दुकान रे आपण बहुत पार्टी सुबुथ दुकान रे बहुत भिड़ अछि तार भितर माने ଧନ୍ୟବାଦ ଫୁଲ ପେମେଣ୍ଟ ଦେଲେ ସେଇ ଦାମ ରହିବ 50% ପେମେଣ୍ଟ କରିଦେଲେ ବି ସେଇ ଦାମ ରହିବ ସେଇ ଦାମ ରହିବ ମାନେ ମୋ ଧର ଏଇଟା 25,000 ଅନୁସାରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ ଡେଫିନେଟଲି ମିଳିବ ଅଲବତ୍ ମିଳିବ ଆଉ ଜରୁର ମିଳିବ ହଁ ପ୍ରପର କେୟାର ମିଳିବ ହଁ ପ୍ରପର ସର୍ଭିସ ମିଳିବ ଫୁଲ ସର୍ଭିସ ମିଳିବ ହଁ ପାଲାବୁ ଅଛନ୍ତି ଲାଇଫ୍ ଟାଇମ୍ ସର୍ଭିସ ଦିଆହବ ଠିକ୍ ଅଛି ଏଇଟା 56,000 ର ଡାଇମଣ୍ଡ ଅଛି ମୁଦ୍ରା କେତେ 6,000 ଲେଡ଼ିଜ 56,000 ପଡ଼ିବ ଲେଡ଼ିଜ ଡାଇମଣ୍ଡ ରିଙ୍ଗ 56,000 ପଡ଼ିବ ଏଇଟା ସବୁଥିରେ ଆପଣ ଡିସକାଉଣ୍ଟ ପାଇବେ ଆଉ ଦିଅନ୍ତୁ ଏଇଟା ସାର୍ ଆସିବ 48,000 ହୀରା ତ ପୁରା ମୁଣ୍ଡା ହୀରା ଆଜି ମୁଁ ଆପଣଙ୍କୁ ଦେଖେଇବି ପୁରା ମୁଣ୍ଡା ହୀରା ହୀରା ମୁଣ୍ଡା ପୁରା ସଲିଟାରୀ ହୀରାର ମୁଁ ଦେଖେଇବି ମୁଦି ଆପଣଙ୍କୁ ଦେଖେଇବି ପ୍ଲାଟିନମର ମୁଦି ଦେଖେଇବି ପୁରା ନୂଆ ନୂଆ ଜିନିଷ ଦେଖେଇବି ଦେଖେଇବି ଆପଣଙ୍କୁ ମୁଁ ଦ୍ୱାରିକା ଜୁଏଲର୍ସରୁ ମ୍ୟାଡ଼ାମ ନମସ୍କାର ସାର୍ ନମସ୍କାର ନମସ୍କାର ଆଉ କେମିତି ସବୁ ଭଲ ଜୟ ଜଗନ୍ନାଥ ଆରେ ୱା ପାଲ ହବ ପୁରା ଏକଦମ ଏକ୍ସପିରିଏନ୍ସ ଜୟ ଜଗନ୍ନାଥ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ପରିବାରରେ ସୁଖ ଶାନ୍ତି ହଉ ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଠିକ୍ ଅଛି ଆଜି କ'ଣ ଦେଖେଇବା ସାର୍ ଆଜି ଆମେ ପ୍ଲାଟିନମ୍ ରିଙ୍ଗ ଦେଖେଇବା ଆଉ ସଲିଟାରୀ ରିଙ୍ଗ ଦେଖେଇବା ପ୍ଲାଟିନମ୍ ରିଙ୍ଗ ଦେଖେଇବା ଆଉ ସଲିଟାରୀ ରିଙ୍ଗ ଦେଖେଇବା ଏଇଟା ଗୋଟେ ପୁରା ପୁରା ମୁଣ୍ଡା ଆଜ୍ଞା ମାନେ ପୁରା ନିଦା ହୀରା ଗୋଟା ଗୋଟା ହୀରା ସିଙ୍ଗଲ୍ ଡାଇମଣ୍ଡ ଆଉ ଆପଣ କହିଥିଲେ ଆପଣଙ୍କର ହୁକୁମରେ ଆମେ ଦେଖୁଛୁ ପ୍ଲାଟିନମ୍ କହିଥିଲେ ବି ପ୍ଲାଟିନମ୍ ବି କାଢି ଦେଇଛୁ ଏଇଟା କ'ଣ ପ୍ଲାଟିନମ୍ ପ୍ଲାଟିନମ୍ ଉପରେ ରୋଜ୍ ଗୋଲ୍ଡ ପଲିସ ଆପଣଙ୍କୁ ଟିକେ ଡିଷ୍ଟର୍ବାନ୍ସ ହଉଥାଇପାରେ କାହିଁକିନା ଦୋକାନରେ ପ୍ରଚଣ୍ଡ ଭିଡ଼ ଅଛି ଆଜି ସୁନା ରେଟ୍ କେତେ ଅଛି ସାର୍ ଆଜିର ଗୋଲ୍ଡ ପ୍ରାଇସ୍ ଅଛି 51,990 51,990 ମାନେ କିଛିଟା କମିଛି କିଛିଟା କମିଛି ଡେରି କରିବନି କିନ୍ତୁ ଆମର ଏଗୁଡ଼ା ଯେଉଁ ସଲିଟାରୀରେ ଯେଉଁଟା ଗୋଲ୍ଡ ଲାଗିଛି ସେଇଟା 18 କ୍ୟାରେଟ୍ର ଗୋଲ୍ଡ ଅଛି 18 କ୍ୟାରେଟ୍ର ଗୋଲ୍ଡ ଅଛି ସେଇଟା ଆପଣଙ୍କର ରେଟ୍ ଅଛି 41,990 41,990 ମାନେ ବହୁତ କମ୍ ଅଛି ସେଇଟା ଆଉ ପ୍ଲାଟିନମ୍ଟା କ'ଣ ପ୍ଲାଟିନମ୍ଟା MRP ଉପରେ ଆସୁଛି ସାର୍ ପ୍ଲାଟିନମ୍ଟା MRP ଉପରେ ଆସୁଛି ଆଉ ସିଷ୍ଟମ୍ ତ ସେୟା ଯେଉଁମାନେ ଭିଡ଼ିଓ ଦେଖିକିରି ଆସିବେ ତାଙ୍କୁ ଆପଣ ଦେବେ 5% ଡିସକାଉଣ୍ଟ ଆମର ଯାହା ଅଫର୍ ରହିବ ସେଇଟା ବି ମିଳିବ ପ୍ଲସ୍ 5% 5% ବି ମିଳିବେ ଡେରି କରିବାନି ଜଲ୍ଦି ଜଲ୍ଦି ଦେଖେଇଦେବ ଆଉ ଆମେ ଆଜି ଗୋଟେ ନୂଆ ଟାଇପ୍ର ଜିନିଷ ଦେଖାଉଛୁ ପ୍ଲାଟିନମ୍ର ମୁଦି ଦେଖାଉଛୁ ଆଉ 18 କ୍ୟାରେଟ୍ ସୁନାର ହୀରା ମୁଦି ପୁରା ଗୋଟା ଏଥିରେ ପଥର ଲାଗିନି ଏଇଟା ଖାଲି ପ୍ଲାଟିନମ୍ ଠିକ୍ ଅଛି ଏମିତି ଦେଖେଇବା ଆଉ ସମସ୍ତଙ୍କୁ ପୁଣି ଥରେ ଜଣେଇଦେବା ଜୟ ଜଗନ୍ନାଥ ତ ପାଲାବୁ ଆରମ୍ଭ କରିବା ପ୍ଲାଟିନମ୍ରୁ ଆରମ୍ଭ କରିବା ପ୍ଲାଟିନମ୍ ଗୁଡ଼ାକ ବହୁତ କଷ୍ଟଲି ବୋଧେ ନାହିଁ ସାର୍ ବହୁତ କଷ୍ଟଲି ଆସିବ ଆଉ ଏଗୁଡ଼ା ବହୁତ ହାଇ ଡିମାଣ୍ଡ ରହୁଛି ଏଗୁଡ଼ାର ଆଚ୍ଛା ଆମର ପ୍ଲାଟିନମ୍ ସଦାବେଳେ ରହୁଛି ଷ୍ଟକ୍ ସବୁବେଳେ ଷ୍ଟକ୍ ପାଇବେ ଆପଣମାନେ କହିଲେ ବୋଲି ମୁଁ ପ୍ଲାଟିନମ୍ ଆସିକିରି ଖୋଜିଲି ତାଙ୍କ ପାଖରେ କେତେ ପ୍ଲାଟିନମ୍ ଅଛି ଆପଣ ଦେଖନ୍ତୁ ମୁଁ ଏମିତିଆ ଗୋଟେ ଦୋକାନକୁ ଆଣିକି ଆସୁଛି ଆପଣଙ୍କ ପାଖକୁ ଯେ ଗୋଟାଏ ଦୋକାନରେ ଆପଣ 20-25 ଦୋକାନର ଜିନିଷ ପାଇଯିବେ ପ୍ଲାଟିନମ୍ ଖୋଜିଲେ ପ୍ଲାଟିନମ୍ ମିଳିଯିବ ଏଇଟା କ'ଣ ଲେଡ଼ିଜ୍ ଫିଙ୍ଗର୍ ରିଙ୍ଗ୍ ବୋଧେ ଲେଡ଼ିଜ୍ ଫିଙ୍ଗର୍
କେତେ ପଡିବ ଏଇଟା? ସଲିଟାରୀ ଅଛି, ସଲିଟାରୀ ଡାଇମଣ୍ଡ ଅଛି, ଡାଇମଣ୍ଡ ଅଛି। କେତେ ଟଙ୍କା ପଡିବ ଏଇଟା? 27,195। 27,195 ଏଗୁଡ଼ା ସବୁ ଏମଆରପିରେ ଆସୁଛି। ଆଚ୍ଛା, ଡାଇମଣ୍ଡ କେତେ ଭାଲ୍ୟୁ ଅଛି, ପ୍ଲାଟିନମ୍ କେତେ ଭାଲ୍ୟୁ ଅଛି, ସେମିତି କିଛି ଡିଫରେନ୍ସ ଜଣା? ଏଗୁଡ଼ା ସବୁ ଏମଆରପିରେ ଆସିବ। ଆଚ୍ଛା, ଡାଇମଣ୍ଡର ଭାଲ୍ୟୁଟା କିଛି ଜଣା ପଡ଼ିବନି ଏଥିରେ? ନା, ଏଇଟା 27,000 ଟଙ୍କା ପଡ଼ିବ। ଏଇଟା ଯେତେବେଳେ ବି ଏକ୍ସଚେଞ୍ଜ କରିବେ 75% ଏମଆରପିର ଫେରି ପାଇବେ। ଯେତେବେଳେ ବି ଏକ୍ସଚେଞ୍ଜ କରିବେ, ଯେତେବେଳେ ମୁଁ ଧରନ୍ତୁ 10 ବର୍ଷ ପରେ ବିକିବାକୁ ଚାହିଁବି, ତ ସେ 27,000 25% ନେବେ? 25% ମାଇନସ୍ ମାଇନସ୍ କରିକି ନେବେ? ହଁ, ମାନେ ସେତେବେଳକୁ ଦାମ୍ ବଢ଼ିନଥିବ? ଦାମ୍ ବଢ଼ିଥାଉ କମିଥାଉ ସେଟା ଆସିବ। ଆଚ୍ଛା, ଇଏ ହେଉଛି 27,000 ଟଙ୍କା। ଆପଣ ଜାଣିଥାନ୍ତୁ ସିଷ୍ଟମ୍ଟା, 27,000 ଟଙ୍କା ଏଥିରେ 25% ଆପଣଙ୍କୁ ଯେତେବେଳେ ଫେରେଇବେ ଏକ୍ସଚେଞ୍ଜ ଭାଲ୍ୟୁ କଟିଯିବ। ଆଉ ଏଇଥିପାଇଁ ଏହାର ଗୋଟେ ଅଲଗା ଚାହିଦା ରହୁଛି, କିନ୍ତୁ ଇଏ ହେଉଛି ହ୍ୱାଇଟ୍ ଗୋଲ୍ଡ, ଗୋଲ୍ଡ ତ ନୁହଁ, ହ୍ୱାଇଟ୍ ଏଲିମେଣ୍ଟ। ପ୍ଲାଟିନମ୍ଟା ସୁନାଠୁ ବି ଅଧିକା ରେଟ୍। ଆଉ ଗୋଟେ ଦିଅନ୍ତୁ, ଏଇଟା କ'ଣ? ଏଇଟା ଛଲା ଡିଜାଇନ୍ ଅଛି, ଛଲା ଡି। ଏଥିରେ ପଥର ଲାଗିଛି? ନା, ଏଥିରେ ଷ୍ଟୋନ୍ କିଛି ଲାଗିନି, ସେଫ୍ ଛଲା ଡିଜାଇନ୍ଟା। ଏଥିରେ କେତେ ଟଙ୍କା ପଡ଼ିବ ଏଇଟା? ଏଇଟା 65,000 ଅଛି। 65,000? ୟେସ୍ ସାର୍। ଏଇଟା 65,000 ର ଖାଲି ଗୋଟେ ଦେଖନ୍ତୁ ହ୍ୱାଇଟ୍ର ରିଙ୍ଗ ପ୍ଲାଟିନମ୍, ସବୁଠାରୁ କଷ୍ଟଲି ମେଟାଲ ଗୋଟେ ମୁଁ ଆଜି ଆପଣଙ୍କୁ ଦେଖାଉଛି। ସୁନା ଦେଖୁଥିଲେ, ରୂପା ଦେଖୁଥିଲେ, ଆଜି ପ୍ଲାଟିନମ୍ ଦେଖିବେ। ଇଏ ହେଉଛି 65,000 ର। ଆଉ ଏମିତି ଆପଣଙ୍କୁ ଆଜି ମୁଁ 10-12 ତ ନିଶ୍ଚୟ ଦେଖାଇବି ବୋଲି ପ୍ଲାନ୍ କରିଛି। 65,000 ର ଏଥିରେ 5% ସେମାନେ ଆପଣଙ୍କୁ ଡିସ୍କାଉଣ୍ଟ ଦେବେ ନା? 65 ଉପରେ ଦେବେ ତ 5%? ହଁ ସାର୍, 65 ଉପରେ 5% ଦେବେ। ଆଉ ଗୋଟେ ଦିଅନ୍ତୁ, ଏଠାରେ ଆପଣ ସଲିଟାରୀ ଡାଇମଣ୍ଡ ଲାଗିଛି, ଡାଇମଣ୍ଡ ବି ଲାଗିଛି। ଏଇଟା କେତେ ପଡ଼ିବ? 66,590। ଡାଇମଣ୍ଡ କେଉଁଠି ଲାଗିଛି? ଏଇଠି ଛୋଟିଆ ଡାଇମଣ୍ଡଟା ଲାଗିଛି ନାଇଁ? 66,590। ଆଉ ଗୋଟେ ଦିଅନ୍ତୁ, ଏଇଟା ଗୋଟେ ଲେଡ଼ିସ୍ ପ୍ଲାଟିନମ୍ ରିଙ୍ଗଟେ ଅଛି, ଲେଡ଼ିସ୍ ପ୍ଲାଟିନମ୍ ରିଙ୍ଗଟେ ଅଛି। ଏଥିରେ ପଥର ଲାଗିନି? ନା, ଏଥିରେ ଡାଇମଣ୍ଡ ଲାଗିନି। ଏଇଟା କେତେ ପଡ଼ିବ? ଏଇଟା 24,000 ର ଆସିବ। 24,000 ର ଆସିବ ଲେଡ଼ିସ୍? ଲେଡ଼ିସ୍, ଠିକ୍ ଅଛି। ଆଉ ଗୋଟେ ଦିଅନ୍ତୁ, ଏଇଟା ସାର୍ କପଲ୍ ରିଙ୍ଗ ଆସିଯିବ। କପଲ୍ ରିଙ୍ଗ ମାନେ ଦୁଇ ଜଣଙ୍କ ପାଇଁ ଏକାବେଳେ? ହଁ, ଆପଣ ବହୁତ ଥର କହିଥିଲେ କପଲ୍ ରିଙ୍ଗ ଦେଖାନ୍ତୁ ବୋଲି, ହେଲା? ଆମେ ଆଗରୁ ଦେଖାଇଥିଲୁ ତ, ଆମେ ଦେଖାଇଥିଲୁ କପଲ୍ ରିଙ୍ଗ ଦେଖାଇଥିଲୁ, ଦୁଇ ଜଣଙ୍କ ପାଇଁ ସମାନ ଟାଇପ୍ର ରିଙ୍ଗ। କେତେ ଲେଖା ପଡ଼ୁଛି ଏଇଟା ଗୋଟେ ଗୋଟେ? ଏଇଟା ଗୋଟେ ଆସିଯିବ ଆପଣଙ୍କର, ଲେଡ଼ିସ୍ ରିଙ୍ଗଟା ଆସିବ 65,120। ହଁ, ଆଉ ଜେଣ୍ଟସ୍ ରିଙ୍ଗଟା ଆସିଯିବ ଆପଣଙ୍କ 98,580। ଏଇଟା ହେଉଛି 98,580, ଏଇଟା 65,000, ଏଇଟା 65,000। ମୋର ହାତରେ ଆଉ ଗୋଟେ ଜାଗା ଅଛି, 65,000, ଇଏ 98,000। ଆପଣ ସବୁ ଦେଖନ୍ତୁ ପ୍ଲାଟିନମ୍ ରିଙ୍ଗ ଗୁଡ଼ାକ ଦେଖନ୍ତୁ। ମୁଁ ଜାଣିଛି ଆପଣଙ୍କର ପସନ୍ଦ ଅଛି ପ୍ଲାଟିନମ୍, ଆପଣ ବହୁତ ଥର ମୋତେ କହିଛନ୍ତି ପ୍ଲାଟିନମ୍ ଦେଖାନ୍ତୁ ବୋଲି। ମୁଁ ଦେଖାଉଛି ଆଜି, ଦେଖିବାର ସାହାଯ୍ୟ କରୁଛନ୍ତି ମୋତେ ଭରପୁର ପାଲ ବାବୁ, ଆଉ ସାଙ୍ଗରେ ଠିଆ ହେଇଛନ୍ତି ବର୍ତ୍ତମାନ ନେହା ମ୍ୟାଡ଼ାମ୍। ସୁନିତା ମ୍ୟାଡ଼ାମ୍ କୁଆଡ଼େ ପଳେଇଲେଣି ଏହା ଭିତରେ? ହଁ, ଆଜି ଦୋକାନରେ ଆପଣ ବହୁତ ପାର୍ଟି ଶୁଭୁଥିବ, ଦୋକାନରେ ବହୁତ ଭିଡ଼ ଅଛି, ତାରି ଭିତରେ ଏମାନେ ମୋତେ ଦେଖାଉଛନ୍ତି। ଦେଖନ୍ତୁ, ମୁଁ ଦିନେ ତ ରାତି 8:30 ବେଳକୁ ବି ମୋତେ ନେହା ମ୍ୟାଡ଼ାମ୍ ଦେଖାଉଥିଲେ। ଏ ଦୋକାନ ହେଉଛି ସେମିତିଆ ଯେ ଆପଣ ଆସିବେ ଆପଣଙ୍କୁ ପ୍ରପର୍ କେୟାର ମିଳିବ। ଆଉ ମିଳୁଛି କି ନାହିଁ ମୋତେ କୁହନ୍ତୁ, ଯେଉଁମାନେ ଆସୁଛନ୍ତି ଟିକେ କମେଣ୍ଟ ଦିଅନ୍ତୁ ମିଳୁଛି କି ନାହିଁ କୁହନ୍ତୁ। ଆଉ ଗୋଟେ ଦେଖାନ୍ତୁ ତ, ପ୍ଲାଟିନମ୍ ଆଜି ଆମେ ଦେଖାଇବା, 7-8 ଦେଖାଇଲେଣି, ଆଉ 2-3 ତ ଦେଶୀୟ ଦେଖାଇବା, ତାପରେ ଡାଇମଣ୍ଡର ଦେଖାଇବା। ଏଇଟା ଗୋଟେ ଆସିବ 56,360 ର ଲେଡ଼ିସ୍ ରିଙ୍ଗଟା, 56,350 ର ପଡ଼ିବ ଏ ଡାଇମଣ୍ଡ ଇନକ୍ଲୁଡ଼ିଂ ପ୍ଲାଟିନମ୍ ରିଙ୍ଗ 66,000। ବହୁତ ସୁନ୍ଦର, 56,000, ବହୁତ ସୁନ୍ଦର ହେଇଛି, ପୁରା ଏକଦମ ମଡ଼ର୍ଣ୍ଣ ଡିଜାଇନ୍ ହେଇଛି ନାଇଁ? ସୁନାର ଏମିତିଆ ଗୁଡ଼ାକ ମିଳୁନି, ଏଇଟା ସବୁ ଏଇଟା ପ୍ଲାଟିନମ୍, ଏଇଟା ପ୍ଲାଟିନମ୍, ପ୍ଲାଟିନମ୍ 56,000 ର।
ତାପରେ ଆପଣ 5% ଡିସକାଉଣ୍ଟ ପାଇବେ। ଆଉ ଗୋଟେ ଦିଅନ୍ତୁ, ଏଇଟା ଆସିବ ସଲିଟାରୀରେ 69,000 69,000 ଆସିବ। ବଡ଼ ପଥରଟେ ଅଛି ଆଉ, ନାଇଁ ନାଇଁ ଏଇଟା ପଥର ନୁହଁ, ଏଇଟା ଟ୍ୟାଗ୍ ଲାଗିଛି, ଅଛି ଷ୍ଟୋନ୍ ଅଛି, ଏଇଠି ଷ୍ଟୋନ୍ ଅଛି, ଡାଇମଣ୍ଡ ଅଛି, ଏଇଟା ଷ୍ଟୋନ୍ ମାନେ ଡାଇମଣ୍ଡ, ଡାଇମଣ୍ଡ ତ ଡାଇମଣ୍ଡ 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 ରିଙ୍ଗ ୱିଥ୍ ପ୍ଲାଟିନମ୍ ପୁରା ସାର୍ଟିଫିକେଟ୍ ସହ ଆପଣ ପାଇବେ। ସାର୍ଟିଫିକେଟ୍ ସହ ଏଇଟା କେତେ ପଡ଼ିବ କହିଲେ? ଏଇଟା ଏଇଟା ଆପଣ 56,000। ଏଇଟା ଯେଉଁ ମୁଁ ଯେଉଁଟା ପିନ୍ଧିଛି, ଯେଉଁଟା ଆପଣ ପିନ୍ଧିଛନ୍ତି ସାର୍, ସେଇଟା ଅଛି ଆପଣ 69,800। କେତେ ଆବାଜ ହେଉଛି ଆଜି, ନାଇଁ ବହୁତ ଭିଡ଼ ଅଛି। ସୁନା ରେଟ୍ ଆଜି ଅଛି 51,990। ମୌକା ଦେଉଛି ତ, ଲୋକ ଆସୁଛନ୍ତି କିଣିବା ପାଇଁ। ଆଉ ଗୋଟେ ଦିଅନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଜେଣ୍ଟସ୍ ରିଙ୍ଗଟା ବି ଦେଖେଇଥିଲି, ଏଇଟା ଲେଡ଼ିଜ୍ ରିଙ୍ଗ ଅଛି, ସେମ୍ ପିସ୍, ଏଇଟା ଆପଣ ଯେଉଁ ପିନ୍ଧିଛନ୍ତି। ଆଚ୍ଛା, ଏଇଟା କେତେ ପଡ଼ୁଛି? କପଲ୍ ରିଙ୍ଗ, କପଲ୍ ରିଙ୍ଗ ଏଇଟା କେତେ ଅଛି? ଏଇଟା ବି ଆପଣଙ୍କୁ ଆସିବ 42,000 ଠିକ୍ ଅଛି। ଆଉ ଗୋଟେ ଦେଲେ ପ୍ଲାଟିନମ୍, ହଁ ପ୍ଲାଟିନମ୍, ଏଇଟା 39,000 ଅଛି। 39,000 ଏଥିରେ ଡାଇମଣ୍ଡ ନାହିଁ? ନା ଡାଇମଣ୍ଡ ନାହିଁ, ଡାଇମଣ୍ଡ ନାହିଁ। 39,000 ଏଇଟା ଆପଣ ପାଇବେ, ସେଇଟା ବି ଛୋଟ ଅଛି, ଏଇଟା ଲେଡ଼ିଜ୍ଟା, ହଁ କପଲ୍ ଜେଣ୍ଟସ୍ ରିଙ୍ଗଟା ଆପଣ ଏଇ ହାତରେ ପିନ୍ଧିଛନ୍ତି, ଏଇଟା ଲେଡ଼ିଜ୍ଟା, କପଲ୍ ରିଙ୍ଗ ଅଛି, କପଲ୍ ରିଙ୍ଗ ଅଛି, 39,000 ଏଇଟା ପାଇବେ। ତାପରେ ଆମେ ଦେଖେଇବା, ଏଇଟା ଗୋଟେ ଅଛି, ଆଉ ଗୋଟେ ଏଇଟା ଆସେ 52,000 52,000 ଇଏ ପଡ଼ିବ ଆପଣଙ୍କୁ ପ୍ଲାଟିନମ୍ ରିଙ୍ଗ, ଏଥିରେ ଡାଇମଣ୍ଡ ବି ଅଛି, ଡାଇମଣ୍ଡ ବି ଅଛି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ାଏ ଜିନିଷ ଦେଖେଇଲିଣି ନା, କ'ଣ କହିଲେ? କେଉଁଠି? ନମସ୍କାର, କେଉଁଠି? ଭୁବନେଶ୍ୱରରୁ ଆସିଥିଲେ ମାନେ? କ'ଣ ସମ୍ବଲପୁରରେ କିଏ ଅଛନ୍ତି ନା କ'ଣ? ଆପଣ ଜବ୍ କରନ୍ତି କେଉଁଠି? ପରମାନପୁର ଆସିଲେ, ଆପଣ ଭିଡ଼ିଓ ଦେଖି ଆସିଥିଲେ, ଭିଡ଼ିଓ ଦେଖି ମ୍ୟାଡ଼ାମ, ମୁଁ ଆପଣଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରିଛି। ଆଚ୍ଛା, ମ୍ୟାଡ଼ାମ ଦେଖିକି ମୁଁ କହିଥିଲି କ'ଣ ନେଲେ ଆଜି? ଆଜି ନେଇଥିଲି ନେକଲେସ୍ ଗୋଟେ, ନେକଲେସ୍ ଗୋଟେ ନେଲେ ଆଜ୍ଞା। କ'ଣ ମ୍ୟାଡ଼ାମ ଡିସକାଉଣ୍ଟ ଦେଲେ ନା ନାହିଁ? ସିଓର ଦିଆହେଇଛି, ଠକୁନ ତ ତୁମେ। ଆଉ କେମିତି ଲାଗିଲା ଦୋକାନ, କେମିତି ଲାଗିଲା? ଆପଣ ଯେମିତି କହିଥିଲେ ସେମିତି ଥିଲା ସବୁ, ଭଲ ଇଏ ସବୁ ଅଛି। ନାଇଁ ମୁଁ ଏମିତି ମାନେ ଦୋକାନ ଦୋକାନ ବୁଲିକି କରେନି ଆଜ୍ଞା, ମାନେ ମତେ ବି ରିଲାଏବୁଲ ଲାଗିବା ଦରକାର ଅଛି ନା, ମୋର ବି କନଫିଡେନ୍ସ ଥିବାର ଅଛି ନା। ହଁ, ତାପରେ ସୁନା କିଣିବେ ଆପଣ, ତାର ସୁନାର ପୁଣି ଗୋଟେ ତ ରହୁଛି, ପ୍ୟୁରିଟି ରହୁଛି, ତାପରେ ଠକା ଠକି କିଏ କରିବେ କ'ଣ କରିବେ, ସେଥିପାଇଁ ଆମ ମ୍ୟାଡ଼ାମ ଦେଖିକି ଯାଆନ୍ତୁ ସାର୍, ସବୁବେଳେ ଏଇଠି ଆପଣ ଆଖି ବୁଝିକିରି କିଣିପାରିବେ। ହଁ, ମୁଁ ଯେମିତି ସମ୍ବଲପୁରୀ ଶାଢ଼ୀ ବି କରୁଛି, ସବୁ ଦୋକାନରେ ମୁଁ କରେନି, କାହିଁକିନା ମୋତେ ସେମାନେ କ'ଣ ସମ୍ବଲପୁରୀ ଶାଢ଼ୀ ପଠେଇ ଦେଉଛନ୍ତି ଲୋକମାନେ, 5,000-10,000 ଟଙ୍କା ଆଡ଼ଭାନ୍ସ ବି ପଠେଇ ଦେଉଛନ୍ତି। ତ ମ୍ୟାଡ଼ାମଙ୍କ ଆନିଭର୍ସରୀ ଥିଲା, ତ ସେଥିପାଇଁ ଭାବିଲି ଆପଣ ଏକୁଟି ଆସିଛନ୍ତି? ମ୍ୟାଡ଼ାମ ଭୁବନେଶ୍ୱର ଅଛନ୍ତି, ଭୁବନେଶ୍ୱର ଅଛନ୍ତି। ଆପଣଙ୍କ ନାଁଟା ପୁରା? ସମ୍ବିତ ରଣସିଂ। ସମ୍ବିତ ରଣସିଂ, ରଣସିଂ ମାନେ ପୁରା ଖଣ୍ଡା ତ? ଆଜ୍ଞା, ଖୋର୍ଦ୍ଧା, ଖୋର୍ଦ୍ଧା ପାଇକ। ଠିକ୍ ଅଛି, ଧନ୍ୟବାଦ। ହଁ ଧନ୍ୟବାଦ। ଆରେ ବାହ, ଯା ହଉ ତମେ ଦଉଛ, ମୋର ଟିକେ ରେପୁଟେସନ୍ ରହୁଛି, ଡିସକାଉଣ୍ଟ ଦେଉଛ, ସେ ଯାହା ବି ହଉ। ହଁ ସାର୍, ଆପଣଙ୍କୁ ମୁଁ କହିଲି ନାହିଁ, ଦୋକାନକୁ ଆସିବେ ଆପଣ, ଆପଣଙ୍କୁ ମାନେ ନିଶ୍ଚୟ ଭଲ ଲାଗିବ, ଗୋଟେ ଫ୍ୟାମିଲି ଭଳିଆ ଲାଗିବ। ଏଠି ଯେତିକି ଷ୍ଟାଫ୍ ଅଛନ୍ତି ସବୁ ଆପଣଙ୍କୁ କିଣି ନେଇଯିବେ ତ କଥାରେ ଆଉ, ନା କ'ଣ ନେହା ମ୍ୟାଡ଼ାମ? କିଣିଦେଉଛ? କିଣିକି ବିକି ଦେଉଥିବ? ନା ଦେଖ, କେଡ଼େ ସୁନା ଛୁଆ ଗୁଡ଼ାକ, ଆମେ ପ୍ଲାଟିନମ୍ ଦେଖେଇଲେ, ଏବେ ଡାଇମଣ୍ଡ ଦେଖେଇବା? ଏବେ ଡାଇମଣ୍ଡରେ ଆମେ ସଲିଟାରୀ ଦେଖେଇବା, ଡାଇମଣ୍ଡରେ କେବଳ ସଲିଟାରୀ ଦେଖେଇବା, ପ୍ଲାଟିନମ୍ ଦେଖେଇଲେ। ଭିତରେ ଆମର ରଣସିଂ ବାବୁ ଆସିଥିଲେ, ରଣସିଂ ତ, ରଣସିଂ ବାବୁ ଆସିଥିଲେ ଭୁବନେଶ୍ୱରରୁ, ନେକଲେସ୍ ନେଇକି ଗଲେ। ଏଇଟା ସଲିଟାରୀ, ଏଇଟା 18 କ୍ୟାରେଟ୍ ସୁନା ଲାଗିଛି, ନାଇଁ ଏଇଟା 18 କ୍ୟାରେଟ୍ ଗୋଲ୍ଡ ଅଛି, ହଁ 18 କ୍ୟାରେଟ୍ ସୁନା, ଡାଇମଣ୍ଡ ଅଛି, ସଲିଟାରୀ, ସଲିଟାରୀ ମାନେ ପୁରା ନିଦା ମୁଣ୍ଡା। ଏଇଟା 56,000 ଆପଣଙ୍କ ଖାଲି ଓନ୍ଲି ଡାଇମଣ୍ଡର ଭାଲ୍ୟୁ ଆସିବ, 56,000 ଓନ୍ଲି ଡାଇମଣ୍ଡର ଭାଲ୍ୟୁ। ତାପରେ ଆପଣ ହିସାବ କରନ୍ତୁ, ଆଉ ଆପଣ ଯାହା କଷ୍ଟ ହେବ ସେଇ ଅନୁସାରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଡେଫିନେଟଲି ମିଳିବ, ଅଲବତ୍ ମିଳିବ, ଆଉ ଜରୁର ମିଳିବ, ହଁ ପ୍ରପର କେୟାର ମିଳିବ, ପ୍ରପର କେୟାର ମିଳିବ, ହଁ ପ୍ରପର ସର୍ଭିସ ମିଳିବ, ଫୁଲ୍ ସର୍ଭିସ ମିଳିବ, ହଁ ପାଲାବୁ ଅଛନ୍ତି, ଲାଇଫ୍ ଟାଇମ୍ ସର୍ଭିସ ଦିଆହେବ। ଠିକ୍ ଅଛି, ଏଇଟା 56,000 ଡାଇମଣ୍ଡ ଅଛି,
ମୁଦିଟା କେତେ ଟଙ୍କା ପଡ଼ିବ ଟୋଟାଲ? ମୁଦିଟା ଆପଣଙ୍କର ସେଇ 71-75 ସମଥିଙ୍ଗ ଆସିଯିବ। 71-75 ଆଉ ଆପ୍ରୋଚ ବଢ଼ିବ ମୁଦି। କିନ୍ତୁ ଗୋଟେ ୟୁନିକ୍ ମୁଦି ହେଇଛି ଆଜ୍ଞା, ଏଗୁଡ଼ାକ ସବୁ ସବୁ ଲୋକଙ୍କର ମାନେ ଚଏସ୍କୁ ନ ଆସିପାରେ, କିନ୍ତୁ ମୁଁ ଜାଣିଛି ଫର୍ ଦୋଜ୍ ଯେଉଁମାନେ ଡାଇମଣ୍ଡକୁ ପସନ୍ଦ କରନ୍ତି ଏମିତିଆ ମୁଦିକୁ ହିଁ ପସନ୍ଦ କରିବେ। ଆଉ ଗୋଟେ ଦିଅନ୍ତୁ। ଏଇଟା ସାର୍ ଆସିବ ସଲିଟାରୀରେ 42,000 ଡାଇମଣ୍ଡ ଅଛି। 42,000 ଡାଇମଣ୍ଡ ଅଛି, ଟୋଟାଲ 60,000 ଟଙ୍କା ଖଣ୍ଡେ ପଡ଼ିଯିବ ମୁଦି ସହିତ ନା କ'ଣ? ହଁ ସାର୍, 60,000 ଟଙ୍କା ଖଣ୍ଡେ ମୁଦି ସହିତ ପଡ଼ିଯିବ ଡାଇମଣ୍ଡ ମୁଦି। ଆପଣ ଯଦି ପ୍ଲାଟିନମ୍ ମୁଦି କିଣିବାକୁ ହେବେ, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠାରୁ ରିଲାଏବୁଲ୍ ଜାଗା ହେଉଛି ଦ୍ୱାରିକା ଜୁଏଲର୍ସ, ପଧାନପଡ଼ା ବୁଢ଼ାରାଜା ସମ୍ବଲପୁର। ଏଇଟା ସିମ୍ପଲ ସୋଭର ଡିଜାଇନ୍ଟା ଅଛି, ଏଇଟା ବି ଡାଇମଣ୍ଡର ଭାଲ୍ୟୁ ଆସେ 42,000 ଡାଇମଣ୍ଡ ଦେଖିବ ଲାଗିବ ଲାଗିଛି ଏଇଠି। ଆପଣ ପିନ୍ଧିବେ ମାନେ ଆପଣଙ୍କ ପୁରା ଏକଦମ ଦେଖନ୍ତୁ, ଏଇଟା ସବୁ ଡାଇମଣ୍ଡ, ସବୁ ଡାଇମଣ୍ଡ ସଲିଟାରୀ, ପୁରା ମୁଣ୍ଡା ଡାଇମଣ୍ଡ। ଏଇଟା ବି ସିମ୍ପଲ ସୋଭର ଡିଜାଇନ୍ଟା ଆସିବ, ଦିଅନ୍ତୁ ହାତକୁ ଦିଅନ୍ତୁ। 21,600 ଟଙ୍କାର ଡାଇମଣ୍ଡ ଏଇଟା ନାଇଁ, 21,600 ଟଙ୍କାର ଡାଇମଣ୍ଡ। ଆଉ ଏଇଟା ବି ଗୋଟେ ଆସିବ 21,600 ଟଙ୍କାର ଡାଇମଣ୍ଡ, 21,600 ଟଙ୍କାର ଡାଇମଣ୍ଡ, ଇଏ ବି 21,600 ଟଙ୍କାର ଯୋଡ଼େ ମୁଦି ପିନ୍ଧି ଦେଖିଲେ ଦେଖନ୍ତୁ 21,600 ଟଙ୍କାର ଡାଇମଣ୍ଡ କେମିତି ଲାଗୁଛି କୁହନ୍ତୁ। ଆଉ ଗୋଟେ ଦେଲେ, ଏଗୁଡ଼ା ଆସିବ ଲେଡ଼ିଜ୍ ରିଙ୍ଗରେ, ଏଇଟା ଆପଣଙ୍କର କେଉଁଠି ଦେଲେଣି କେଉଁଠି ମୋ ହାତକୁ? ଏଇଟା 56,000 ଆସିବ, 56। ଏଠି ସଲିଟାରୀ ଲାଗିଛି ଆଉ ଡଷ୍ଟ ବି ଲାଗିଛି। ହଁ, ଏଇଟା 56,000 ଲେଡ଼ିଜ୍, 56,000 ପଡ଼ିବ ଲେଡ଼ିଜ୍ ଡାଇମଣ୍ଡ ରିଙ୍ଗ, 56,000 ପଡ଼ିବ ଏଇଟା। ଆଉ ସବୁଥିରେ ଆପଣ ଡିସ୍କାଉଣ୍ଟ ପାଇବେ। ଆଉ ଦିଅନ୍ତୁ, ଏଇଟା ସାର୍ ଆସିବ 48,000 ଡାଇମଣ୍ଡ ରିଙ୍ଗ, 48,000 ଡାଇମଣ୍ଡ ରିଙ୍ଗ, ଖାଲି ଡାଇମଣ୍ଡର ଭାଲ୍ୟୁ 48,000। ହଁ, ଖାଲି ଡାଇମଣ୍ଡର ଭାଲ୍ୟୁ 48,000। ଆପଣଙ୍କୁ ତ ଗୋଟେ ଆଇଡ଼ିଆ ମିଳୁଛି ନା ଡାଇମଣ୍ଡ ଗୁଡ଼ାକ କେମିତି ଦୁଶୁଛି। ଆଉ ଇଏ ହେଉଛି ଡାଇମଣ୍ଡ, ଲୋକ କହନ୍ତି ଡାଇମଣ୍ଡ ଡାଇମଣ୍ଡ ହୀରା ଖଣ୍ଡେ, ତ ଆପଣ ତାକୁ ପିନ୍ଧିବେ ବୁଲିବେ, ଆପଣ ହିଁ ପିନ୍ଧିବେ ବୁଲିବେ। ଆଉ ଗୋଟେ ଦିଅନ୍ତୁ ହାତ, ଏଇଟା ଦେଖନ୍ତୁ ସବୁଠୁ ବଡ଼ ଡାଇମଣ୍ଡ ଅଛି, କେଉଁଠି ଦେଖାଉଛନ୍ତି, 0.71 ର 164,000 ଡାଇମଣ୍ଡ ଅଛି, 164,000 ଡାଇମଣ୍ଡ। ଦେଖନ୍ତୁ ଏଇଟାକୁ ଟିକେ ଭଲ କି ଷ୍ଟାଇଲ ଉପରେ ପିନ୍ଧିବା, ଗୋଟେ ଝିଅ ହାତରେ ପିନ୍ଧିଲେ ଏଇଟା କେମିତି ଦିଶିବ ଦେଖିବା। ନେହା ମ୍ୟାଡ଼ମ୍ ପିନ୍ଧିବେ, 165,000 ଟଙ୍କାର ଡାଇମଣ୍ଡ ମୁଦି ପିନ୍ଧନ୍ତୁ ମ୍ୟାଡ଼ମ୍, ଖାଲି ଡାଇମଣ୍ଡର ଭାଲ୍ୟୁଟା ଅଛି। ହଁ, 165,000 ଟଙ୍କାର କେବଳ ଡାଇମଣ୍ଡ ଭାଲ୍ୟୁ ଅଛି, ଏଇଟା ପିନ୍ଧନ୍ତୁ ଦେଖନ୍ତୁ। ଡାଇମଣ୍ଡ ଅଛି, ଏଇଟା 55,000 ସଲିଟାରୀ ଡାଇମଣ୍ଡ, ସଲିଟାରୀ ଡାଇମଣ୍ଡ 55,000 ପିନ୍ଧିଲେ ମ୍ୟାଡ଼ମ୍, ଓ ଏମିତିଆ ଗୋଟେ ମୁଦିଟେ କାହାକୁ ପିନ୍ଧେଇବେ ଆପଣ? ନାଇଁ, ଏ ମୁଦିରୁ ଯାଇକି ସିଧା ହାର୍ଟରେ ପହଞ୍ଚିବ ଆପଣଙ୍କ ବାର୍ତ୍ତା। ପହଞ୍ଚିଲା ମୁଦି, ହୀରା ମୁଦି ତ ଏଇଟା ଗୋଟେ ଦେଖନ୍ତୁ ସଲିଟାରୀ ଅଛି, 16,000 ଖାଲି ଓନ୍ଲି ଡାଇମଣ୍ଡର ଭାଲ୍ୟୁ ଅଛି, 16,000 ଟଙ୍କାରେ ଆପଣ ଡାଇମଣ୍ଡ ପାଇବେ, 16,000 ଟଙ୍କା ମୁଦି। ଟୋଟାଲ କେତେ ପଡ଼ିବ? ମୁଦି ଆସିଯିବ ଆପଣଙ୍କ ସେ 25-30,000, 25,000 ଟଙ୍କାରେ ମୁଦି ପାଇବେ, ଡାଇମଣ୍ଡ ମୁଦି ପାଇବେ। ମୋ ହାତରୁ ଏଇଟା ସବୁ କାଢ଼ନ୍ତୁ, ଏ 25,000 ଟଙ୍କିଆ ମୁଦି ଦେଖେଇଦେବା ଦେଖିଲେ ଆପଣଙ୍କୁ। ଏ 25,000 ଟଙ୍କାରେ ସଲିଟାରୀ ଡାଇମଣ୍ଡରେ ମୁଦି ପାଇବେ, ଲେଡ଼ିଜ୍ ମୁଦି। ଆଚ୍ଛା ଧରନ୍ତୁ ମୋତେ ଏ ମୁଦିଟା ହେଉନି, ଟିକେ ବଡ଼ କରିହେବ, ଟିକେ ବଡ଼ କରିହେବ, କରିହେବ। ଆଉ ଯଦି ମୋତେ ଟିକେ ଆଉ ଟିକେ ଅଧିକା ବଡ଼ ଦରକାର, ଅର୍ଡ଼ର ନେଇକିରି କରିଦେବେ, ଅର୍ଡ଼ର ଦେଲେ ଆମେ ବନେଇଦେବୁ, ଫୁଲ୍ ପେମେଣ୍ଟ ଦେଇଦେଲେ ସେଇ ଦାମ୍ ରହିବ, 50% ପେମେଣ୍ଟ କରିଦେଲେ ବି ସେଇ ଦାମ୍ ରହିବ, ସେଇ ଦାମ୍ ରହିବ। ମାନେ ମୋ ଧର ଏଇଟା 25,000 ଟଙ୍କା ଅଛି, ମୁଁ 15,000 ଟଙ୍କା ଆପଣଙ୍କୁ ଦେଇଦେଲି, ମୁଁ କହିଦେବି ଟୋଟାଲ ସବୁ ମିଶିକି ସୁନା ମିଶେଇକି 30,000 ଟଙ୍କା ଭିତରେ ଏଇ ଡାଇମଣ୍ଡ ଲଗେଇକି ମୋତେ ଦିଅନ୍ତୁ, ହେଇଯିବ। ମାନେ ସୁନା ରେଟ୍ ବଢ଼ିଲେ ବି ଆପଣ ସେଇ ରେଟ୍ରେ ପାଇବେ, ସେଇ ରେଟ୍ରେ ପାଇବେ। 25,000 ଟଙ୍କାରେ ମୁଦି ଦେଖନ୍ତୁ, ଆପଣ ଆସନ୍ତୁ,
ए मुदी केतरा अछि अछि 5-6टा रु बेसी आसे सेल्टर जदि आसबे लोक सरी जाइथिबो सरी गला हम संगे संग मगाई दो नै नै गोटे पीस रखि दिले सिना लोक देखिबे एटा 25000 टका रे मुदी स्टोर अछि त जिंस त स्टॉक आउट हबै ना त सेति पई किछि नै जेतेबे आपन स्क्रीनशॉट कर देथिबे स्क्रीनशॉट रखिले हम फेर डिजाइन सेटा मगाई देबे 25000 टका हां 25000 टका रे डायमंड मुदी देखंदु बढ़िया जिंस त देखैलो आउ अछि ১৮ ক্যারেট সুনা লাগিছি তারপরে ভি আপনকো 5% ডিসকাউন্ট মিলিবো মিলিবো তো স্যার হ্যাঁ স্যার আরে আজি দোকানে বহুত ভিড় আছে তা ভিতরে আমি করেদেলে না হ্যাঁ স্যার হ্যাঁ আর তোমাকে বহুত ধন্যবাদ এত ভিড় থাইকি মতো সাহায্য করল আউ দেখুন এতিকি জিনিস আমি আজি আপনাকে দেখাই দিয়েছি সবুযাক প্লাটিনম আউ ডাইমন্ড র মুদি এমিতিয়া জিনিস মু আগরু কেবে দেখাই নথিলি আজি প্রথম থর দেখাইলি ডাইমন্ড সেকশন রু দেখিবার ভরপুর সাহায্য কলে পাল বাবু নেহা ম্যাডাম আউ দেখাউদুল আমি আপনাকে দ্বারিকা জুয়েলার্স দ্বারিকা জুয়েলার্স পদানপড়া বুড়ারাজা সম্বলপুর এইটি রখিবা সমস্ত কইবা হে জগন্নাথ জয় জগন্নাথ সমস্ত উন্নতি কর সমস্ত পরিবার সুখ শান্তি সমৃদ্ধি রখ সমস্ত স্বাস্থ্য নিরাময় রখ আ মা সমলেঙ্কু বি প্রার্থনা করিবা সমস্ত জনাই দেবা নমস্কার নমস্কার।